ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ ବିଜୟୀ ହୋଇଛନ୍ତି। ସେ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସଙ୍କୁ 16,875 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଅନନ୍ତ ମୋଟ 76,796 ଖଣ୍ଡ ଭୋଟ ପାଇଥିବା ବେଳେ ସତ୍ୟଶିବ 59,921 ଖଣ୍ଡ ଭୋଟ ପାଇଛନ୍ତି। ଅନନ୍ତଙ୍କ ଏହା ହେଉଛି କ୍ରମାଗତ ଚତୁର୍ଥ ବିଜୟ। ସେ 2004 ମସିହାରୁ କ୍ରମାଗତ ଭାବରେ ବିଜେଡି ଟିକେଟରେ ବିଜୟ ଲାଭ କରିଆସୁଛନ୍ତି। ସେ ଗତ ସରକାର ସମୟରେ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ମଧ୍ୟ ଥିଲେ।